ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ପିଠା ପ୍ରସ୍ତୁତ କରି ଦେଖାଇବି। ଏଇ ପିଠାଟିକୁ ମୁଁ ମୋ ବୋଉ ବା ଖୁଡ଼ିଙ୍କ ପାଖରୁ ଶିଖିଛି। ଏଇ ପିଠାଟି ବେଶୀ ପୂଜାରେ ପ୍ରସ୍ତୁତ ହୁଏ, କାହିଁକିନା ଯାହା ଯାହା ଆବଶ୍ୟକ ସାମଗ୍ରୀ ସେ ପୂଜା ବେଳେ ଏଠି ଘରେ ଆମର ଥାଏ। ଏହାକୁ ଆମେ କ୍ଷୀରପୁରୀ ବୋଲି କହୁ। ଏହି ପିଠା ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ପାଚିଲା କଦଳୀ ମୁଁ ଏଠି 4 ନେଇଛି, ଏଠି ଚାଉଳ ଗୁଣ୍ଡି ନେଇଛି 1 ଗିନା, ନଡ଼ିଆ ଫାଳେ କରିକି ରଖିଛି, କ୍ଷୀର ନେଇଛି, ଏଠି ମୁଁ ଚିନି ନେଇଛି, ଏଠି ମୁଁ ନେଇଛି ଖାଇବା ସୋଡ଼ା ଆଉ ଅଳେଇଚ ଗୁଣ୍ଡ। ଆପଣମାନେ ଚାହିଁଲେ ପାନମଧୁରି ମଧ୍ୟ ଦେଇପାରିବେ। ଏଠି ମୁଁ ଏବେ କଦଳୀକୁ ଭଲ ଭାବରେ ଚକଟି ନେଉଛି, ତାପରେ ସେଠି ନଡ଼ିଆ ମିଶାଇଦେଲି। ଯେତିକି ଆପଣମାନଙ୍କୁ ମିଠା ଦରକାର ସେହି ହିସାବରେ ଆପଣମାନେ ଚିନି ଦେବେ। ମୁଁ ଏଠି 4 ଚାମଚ ଚିନି ଦେଲି ଦେଖନ୍ତୁ। ତାପରେ ମୁଁ ଚାଉଳ ଗୁଣ୍ଡ ଦେଲି, ଅଧା ଦେଲି। ଏବେ ମୁଁ କ୍ଷୀର ଅଳ୍ପ ଦେଇଦେଉଛି। ତାପରେ ମୁଁ ହାତରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଜଣାପଡ଼ିବ ହାତରେ ଯେତେବେଳେ ଆମେ ଗୋଳେଇବା ସେତେବେଳେ କେତେ ଚାଉଳ ଗୁଣ୍ଡି ଦରକାର ଆଉ କେତେ କ୍ଷୀର ଦରକାର। ମୁଁ ଏଠି ଆଉ ଟିକିଏ ଚାଉଳ ଗୁଣ୍ଡି ଦେଲି, ଖାଇବା ସୋଡ଼ା ଟିକିଏ ଦେଲି ଆଉ ଅଳେଇଚ ଗୁଣ୍ଡ ଦେଲି। ସବୁକୁ ଏକା ସହିତ ଭଲ ଭାବରେ ମିଶାଇ ନେଲି। ଆମର ମିଶ୍ରଣଟି ପ୍ରସ୍ତୁତ ହୋଇଗଲା ଦେଖନ୍ତୁ। ଆମର ଏହିପରି ଭାବରେ ରହିବ, ବେଶୀ ପାଣିଆ କରିବେନି। ଏବେ ଆମେ ପିଠା ଛାଣିବା। କରେଇରେ ମୁଁ ତେଲ ଦେଇଥିଲି, ତେଲ ଆମର ଗରମ ହୋଇଯାଇଛି। ତାପରେ ମୁଁ ଗୋଟେ ଚଟୁରେ ଅଳ୍ପ ଅଳ୍ପ ଦେଉଛି ଦେଖନ୍ତୁ ତେଲରେ। ଏଇ ଦେଖନ୍ତୁ ମୁଁ କିପରି ଭାବରେ ଦେଉଛି। ଆମେ ଆଞ୍ଚଟି ମିଡ଼ିୟମ୍ ରଖିବା, ନହେଲେ ଉପରଟା ଆମର ପଡ଼ିଯିବ। ବହୁତ ନରମ ହୋଇଥାଏ, ତେଣୁ ଆମେ ଯେତେବେଳେ ତାକୁ ପାଲଟେଇବା ସେତେବେଳେ ଟିକିଏ ସାବଧାନରେ କରିବା। ଏହି ପିଠାଟି ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଥରେ ଘରେ ପ୍ରସ୍ତୁତ କରି ଦେଖିବେ ଓ ଖାଇ ସାରିଲା ପରେ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏହି ପିଠାଟିକୁ ଆପଣମାନେ ଘରେ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଛୁଆମାନେ ତ ବହୁତ ଖୁସି ହେବେ, ଦେଖନ୍ତୁ କିପରି ଫୁଲୁଛି ଦେଖନ୍ତୁ। ଦେଖନ୍ତୁ ମୁଁ ଛାଣି ନେଉଛି ପିଠା ସବୁ। ଏହିପରି ଭାବରେ ସବୁ ପିଠାକୁ ମୁଁ ଛାଣି ନେଲି। ପ୍ରସ୍ତୁତ ହୋଇଗଲା ଆମର କ୍ଷୀରପୁରୀ ବା କଦଳୀ ନଡ଼ିଆ କ୍ଷୀରରେ ପ୍ରସ୍ତୁତ ମାଲପୁଆ। ଆପଣମାନେ ଏ ପିଠାଟିକୁ ଯେକୌଣସି ନାମ ଦେଇପାରନ୍ତି। ଏବେ ମୁଁ ପିଠା ନେଇକି ଯାଉଛି ଟେଷ୍ଟ କରିବା ପାଇଁ। ବହୁତ ବଢ଼ିଆ, ଟେଷ୍ଟି, ମାଲପୁଆ ବଢ଼ିଆ ହେଇଛି। ନଡ଼ିଆ କଦଳୀ ମାଲପୁଆ ନାଇଁ, ହଁ ହଁ, ଜଳଖିଆ ପାଇଁ ଠିକ୍ ଅଛି।
ଆମ ଗାଁରେ ଗତ 15 ତାରିଖ ସଂକୀର୍ତ୍ତନ ଥିଲା। ତାର କିଛି ଭିଡ଼ିଓ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।